ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଡିଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଆନନ୍ଦିତ? 2019 ମସିହା ଆଗତ ପ୍ରାୟ, ତେବେ ଆପଣମାନେ ଚିନ୍ତା କରୁଥିବେ ଯେ 2019 ମସିହା ଇଂରାଜୀ ନବବର୍ଷ ଆପଣମାନଙ୍କୁ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, କର୍ମକ୍ଷେତ୍ର, ବୃତ୍ତି କ୍ଷେତ୍ର, ବ୍ୟବସାୟ ବା ବାଣିଜ୍ୟିକ ଜୀବନ ଆପଣଙ୍କର କିପରି ବିତିବ, ଏ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିବେ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆସନ୍ତୁ ଜାଣିବା ଧନୁଠାରୁ ମୀନ ପର୍ଯ୍ୟନ୍ତ, ଧନୁ, ମକର, କୁମ୍ଭ, ମୀନ, ଏ ଚାରିଗୋଟିର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2019 ମସିହା ଇଂରାଜୀ ନବବର୍ଷ କିପରି ବିତିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ବିଚାରକୁ ନେବା, ଧନୁରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ। ରାଶି ହେଉଛି ଧନୁ, ଧନୁ ଅର୍ଥ କହିଲେ ତୀର। ତୀର କ'ଣ କରେ ନା ଗୋଟିଏ ସ୍ଥାନକୁ ଲକ୍ଷ୍ୟ ସାଧିତ କରିଥାଏ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷ ଗୋଟିଏ ଦୂରଦୃଷ୍ଟି ବା ଗୋଟେ ଆଇକ୍ୟୁ ନେଇ ଗୋଟେ କାର୍ଯ୍ୟ କରିଥାନ୍ତି ବା ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ଼୍ ହୋଇଥାନ୍ତି, ଗୋଟେ ଟାର୍ଗେଟ୍ ଫିକ୍ସ କରି ଲକ୍ଷ୍ୟସ୍ଥଳକୁ ସାଧି ସେମାନେ ଯାତ୍ରା କରିଥାନ୍ତି, କାର୍ଯ୍ୟ କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ପଷ୍ଟବାଦୀ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, ମିତ୍ରପ୍ରିୟ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ଅପ୍ରିୟ ସତ୍ୟ କଥା କହି ଅଡ଼ୁଆରେ ପଡ଼ିଥାନ୍ତି, ସ୍ପଷ୍ଟ କଥା କହି ଅଡ଼ୁଆରେ ପଡ଼ିଥାନ୍ତି, ସରଳ ବିଶ୍ୱାସୀ ହୋଇଥାନ୍ତି। ବାହାରକୁ ଯଦ୍ୟପି ଏମାନେ ଟାଣ, କିନ୍ତୁ ଅନ୍ତରରେ ଏମାନେ ବହୁତ ନରମ ବା କୋମଳ ସ୍ୱଭାବ ରହିଥାନ୍ତି, ପରିବାର ପ୍ରିୟ ହୋଇଥାନ୍ତି, କର୍ତ୍ତବ୍ୟନିଷ୍ଠ କର୍ତ୍ତବ୍ୟନିଷ୍ଠା ୟାଙ୍କ ପାଖରେ ଅଧିକ ଦେଖାଦେଇଥାଏ। ଡ୍ୟୁଟି ପାଇଁ ଇଏ ପରିବାରକୁ ମଧ୍ୟ ତୁଚ୍ଛ କରିଥାନ୍ତି। କଥାର ଅଛି, ଛାଡ଼ ପିତୃକାର୍ଯ୍ୟ ଧର ରାଜକାର୍ଯ୍ୟ। ତେଣୁ ରାଜକାର୍ଯ୍ୟ ପ୍ରତି ବା ନିଜର ଡ୍ୟୁଟି ପ୍ରତି ଏମାନେ ସଦାସର୍ବଦା ଚିନ୍ତିତ ଥାନ୍ତି, ସଦାସର୍ବଦା ବ୍ୟତିବ୍ୟସ୍ତ ଥାନ୍ତି। କର୍ମକ୍ଷେତ୍ରରେ ଦୃଢ଼ ପରିଶ୍ରମ କରିବାକୁ ଏମାନେ ଭଲ ପାଆନ୍ତି। ପାରିବାରିକ ଜୀବନରେ ଦ୍ୱି ସ୍ୱଭାବ ରାଶି ହୋଇଥିବାରୁ ଦାମ୍ପତ୍ୟ ଜୀବନରେ ବିଶେଷ କରି ବେଳେବେଳେ ମତପାର୍ଥକ୍ୟ ଦେଖାଦେଇଥାଏ, କିନ୍ତୁ ସ୍ତ୍ରୀଙ୍କ ପ୍ରତି ବା ଜୀବନସାଥୀଙ୍କ ପ୍ରତି ଏମାନେ ଅନୁରକ୍ତ ହୋଇଥାନ୍ତି, ନିଜେ ସଂଘର୍ଷ କରି ଜୀବନରେ ସଫଳତା ପାଇଥାନ୍ତି। ଆପଣ ଅନେକ ଧନୁରାଶିର ପୁରୁଷ ମହିଳାଙ୍କୁ ଦେଖିବେ, ଯେଉଁମାନେ ତୃଣମୂଳ ସ୍ତରରୁ, ଗ୍ରାସ୍ ଲେବୁଲରୁ ସେମାନେ ନିଜେ ନିଜର ଆତ୍ମପରିଚୟ ସୃଷ୍ଟି କରିଛନ୍ତି ଏବଂ ଅନେକ ସଂଘର୍ଷ କରି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସଫଳତା ପାଇଛନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ଭାତୃପ୍ରିୟ, ଭଗିନୀପ୍ରିୟ ହୋଇଥାନ୍ତି, ବନ୍ଧୁପ୍ରିୟ ମଧ୍ୟ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, କୌଣସି ଆଡ଼ଭାଇଜର, ଲିଗାଲ ଆଡ଼ଭାଇଜର କିମ୍ବା ଆଡ଼ଭୋକେଟ୍, ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଏଭଳି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବିଶେଷ କରି କାର୍ଯ୍ୟ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି କିପରି ଫଳ ପ୍ରଦାନ କରିବ। ଧନୁରାଶି ରାଶ୍ୟାଧିପତି ବୃହସ୍ପତି ବର୍ଷ ଆରମ୍ଭର ଦ୍ୱାଦଶ ଅର୍ଥାତ୍ ବ୍ୟୟ ଭାବରେ ରହିଛନ୍ତି ଏବଂ ଧନର ଅଧିପତି ଏବଂ ପରାକ୍ରମର ଅଧିପତି ଶନି ସେ ରାଶିରେ ରବି ସହିତ ଯୁକ୍ତ ହୋଇଛି। ତେଣୁ ଏ ବର୍ଷ ଆପଣ ଦୂରଦୃଷ୍ଟି ସମ୍ପନ୍ନ ହେବେ, ପୂର୍ବ ବର୍ଷର କାର୍ଯ୍ୟକୁ ସମୀକ୍ଷା କରି ଏ ବର୍ଷରେ ଆଗକୁ ବଢ଼ିବା ପାଇଁ ପ୍ରାକ୍ ପ୍ରସ୍ତୁତ ହେବେ ବା ପ୍ରାକ୍ ପ୍ରସ୍ତୁତି ଆପଣ ଆରମ୍ଭ କରିବେ। ପାରିବାରିକ ଜୀବନରେ କିଛିଟା ମତଭେଦ ଦେଖାଦେଇପାରେ, ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ, ଉଚ୍ଚ ବିଦ୍ୟାରେ ଆପଣ ସଫଳତା ପ୍ରାପ୍ତି କରିବେ। ଯଦି ଧନୁରାଶିର ପୁଅ ଝିଅ ହୋଇଥାନ୍ତି, ଆପଣମାନେ ଯଦି ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଥାନ୍ତି ତେବେ ସଫଳତା ପ୍ରାପ୍ତି କରିବେ, ଦୂରଯାତ୍ରା ବା ବିଦେଶ ଯାତ୍ରାର ସୁଯୋଗ ରହିଅଛି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଆୟର ମାର୍ଗ ମୋଟାମୋଟି ଅନୁକୂଳ ରହିଛି, ସୋର୍ସ ଅଫ୍ ଇନକମ୍ ପୂର୍ବ ବର୍ଷ ତୁଳନାରେ ଭଲ ରହିବ। 2018 ମସିହା ଯଦି ଆପଣ ଦେଖିବା ବିଗତ ବର୍ଷ ମେ ଜୁନ୍ ପରଠାରୁ ବା ମାର୍ଚ୍ଚ ଏପ୍ରିଲ ପରଠାରୁ କେତେକ ବ୍ୟକ୍ତିଙ୍କର ପ୍ରାୟତଃ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ବହୁତ ଡାଉନ୍ ସ୍ଥିତି ରହିଲା ଧନୁରାଶିର ବ୍ୟକ୍ତିଙ୍କର, କିନ୍ତୁ ଏ ବର୍ଷ ସେୟା ହେବ ନାହିଁ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ରହିବ, ଆପଣ ନିଜର ଲକ୍ଷ୍ୟକୁ ସାଧିତ କରିପାରିବେ। ମାତ୍ର ଆପଣଙ୍କ ସହିତ ଆପଣଙ୍କର ଅତି ଅନ୍ତରଙ୍ଗ ମିତ୍ର ପ୍ରତାରଣା କରିପାରେ,
ଆପଣଙ୍କର କୌଣସି ଅତି ନିଜ ଲୋକ ଆପଣଙ୍କ ସହିତ ପ୍ରତାରଣ କରିପାରେ ବା ଆପଣଙ୍କୁ ଠକିପାରେ। ସେଥିପାଇଁ ଆପଣ ସାବଧାନ ରହିବା ଆବଶ୍ୟକ, ଆପଣ ଜଗି ରଖି ଚଳିବା ଆବଶ୍ୟକ। ଆପଣଙ୍କର ବହୁତ ଇମୋସନ୍ ଆଉ ସେଣ୍ଟିମେଣ୍ଟସ୍ ଗୁଣ ଅଛି, ଯେଉଁ କାରଣରୁ କି ଆପଣ ଅନେକ ସମୟ ଅନ୍ୟକୁ ବିଶ୍ୱାସ କରନ୍ତି, ଏବଂ ସେ ଲୋକଟି ଯଦି ଆପଣଙ୍କୁ ଠକି ଦିଏ ତାହେଲେ ଆପଣ ହଠାତ୍ ବିରକ୍ତ ହୋଇଯାଆନ୍ତି, ରାଗିଯାଆନ୍ତି ବା ଆପଣ ନିଜର ନିୟନ୍ତ୍ରଣ ହରାଇ ବସନ୍ତି। ଏଭଳି ଆଜ୍ଞା କରନ୍ତୁ ନାହିଁ, ସ୍ଥିତପ୍ରଜ୍ଞ ହୋଇ କାର୍ଯ୍ୟ କଲେ ବର୍ଷଟିରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଆପଣ ଏ ବର୍ଷରେ ନୂତନ ଗୃହ ଭୂମି ସୁନିଶ୍ଚିତ କ୍ରୟ କରିବେ। ଗୃହ ଏବଂ ଭୂମି ବାବଦରେ ଆପଣ ଅଧିକ ଅର୍ଥ ଖର୍ଚ୍ଚ କରିବେ ବା ବ୍ୟୟ କରିବେ। ଜାଗା କିଣିବାକୁ ଯାଇ ବା ଗୃହ ନିର୍ମାଣ କରିବାକୁ ଯାଇ ଆପଣଙ୍କର ଏ ବର୍ଷ ଖର୍ଚ୍ଚ ହେବ, ଏବଂ ଏ ଖର୍ଚ୍ଚ ବର୍ଷ ଆରମ୍ଭରୁ ଆପଣଙ୍କର ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଏ ବର୍ଷରେ ଯଦି ଆମେ କର୍ମକ୍ଷେତ୍ରକୁ ବିଚାର କରିବା, କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉଚ୍ଚ ପ୍ରଶଂସା ପାଇପାରିବେ। ବିଶେଷ କରି ଆପଣଙ୍କ ପାଇଁ ଶୁଭ ସମୟ ବର୍ଷରେ ଆସିବ ଆପଣ ଏପ୍ରିଲ ବା ମେ ପରଠାରୁ, ଆପଣ ଏପ୍ରିଲ 15 বা 20 ପରଠାରୁ, ଏପ୍ରିଲ ଅଧାଅଧି ବା ମେ ମାସ ପରଠାରୁ ଆପଣ ବର୍ଷ ଶେଷ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଶୁଭଫଳ ପାଇପାରିବେ। କର୍ମକ୍ଷେତ୍ରରେ ଅନେକ ଶତ୍ରୁ ମଧ୍ୟ ରହିବେ, ଏ କଥା ମଧ୍ୟ ଆପଣଙ୍କୁ କହୁଛି, କିନ୍ତୁ ଆପଣଙ୍କର ଶତ୍ରୁ କ୍ଷତିଗ୍ରସ୍ତ କରିପାରିବେ ନାହିଁ ବା ଆପଣଙ୍କର କ୍ଷତି କରିପାରିବେ ନାହିଁ। କିନ୍ତୁ ଆପଣ, ମୁଁ ପୁଣି ଥରେ କହିବି, ନିଜର ଇମୋସନ୍ ଏବଂ ସେଣ୍ଟିମେସନ୍ ପ୍ରତି କାବୁ ରଖିବେ, ଅନ୍ୟକୁ ହଠାତ୍ ରାଗିବେ ନାହିଁ, ବୁଦ୍ଧି ବିଚାରି କାର୍ଯ୍ୟ କରିବେ। ଆପଣଙ୍କ ଦୂରଦୃଷ୍ଟି ବହୁତ ଭଲ, ପ୍ଲାନିଂ ବହୁତ ଭଲ, କିନ୍ତୁ ବେଳେବେଳେ ଆପଣ ସରଳତା ଯୋଗୁଁ ଅନ୍ୟମାନଙ୍କୁ କହିଦିଅନ୍ତି, ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ନ୍ତି। ଏଭଳି ଯେମିତି ଏ ବର୍ଷ ଆପଣ ନ ଦୋହରାନ୍ତି, ଆପଣ ସ୍ଥିତପ୍ରଜ୍ଞ ହୁଅନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚୟ ଲକ୍ ଆପଣଙ୍କୁ ଫେଭର କରିବ, ସଫଳତା ପାଇପାରିବେ, ଅର୍ଥ ଖର୍ଚ୍ଚ ଅର୍ଥ ଆଗମନ ହେବ ଏବଂ ଖର୍ଚ୍ଚ ମଧ୍ୟ ହୋଇପାରେ, ତେଣୁ ଖର୍ଚ୍ଚକୁ ମଧ୍ୟ ଆପଣ ଜଗନ୍ତୁ। ଆପଣଙ୍କ ପାଇଁ ବର୍ଷଟି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ, ଗୋଲାପି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଗୋଲ୍ଡେନ୍ କଲର୍ର ବସ୍ତ୍ର ମଧ୍ୟ ବ୍ୟବହାର କରିପାରିବେ। ଆପଣ ଭଗବାନ ଶିବଙ୍କୁ ବର୍ଷ ଆରମ୍ଭରୁ ଦର୍ଶନ କରନ୍ତୁ, ଏବଂ ଯଦି ପାରିବେ ତାହେଲେ ବ୍ରହ୍ମଜ୍ୟେଷ୍ଠି ବୃକ୍ଷ, ଯାହାକି ବୃହସ୍ପତିଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ବର୍ଷ ଆରମ୍ଭର ପ୍ରଥମ ସପ୍ତାହର ଗୁରୁବାର ଦିନ, କିମ୍ବା ଯଦି ଅସୁବିଧା ଥାଏ ଯେକୌଣସି ଗୁରୁବାର ଦିନ ଆପଣ କୁଣ୍ଡରେ ଲଗାଇ ଆପଣ ବ୍ରହ୍ମଜ୍ୟେଷ୍ଠି ବୃକ୍ଷକୁ ବର୍ଷ ସାରା ପୂଜା କରନ୍ତୁ, ସଫଳତା ସୁନିଶ୍ଚିତ ପ୍ରାପ୍ତି କରିବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ବର୍ଷଟି ଯଥେଷ୍ଟ ଶୁଭପ୍ରଦ ରହିଛି। ଆଶା କରିବି ଧନୁରାଶିର ବ୍ୟକ୍ତିବିଶେଷଙ୍କର ବର୍ଷଟି ଅନୁକୂଳ ହେଉ, ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ରାଶ୍ୟାଧିପତି ହେଉଛନ୍ତି ଶନି। ରାଶ୍ୟାଧିପତି ଶନି ରାଶିଠାରୁ ଦ୍ୱାଦଶ ଭାବରେ ବ୍ୟୟ ସ୍ଥାନରେ ରହିଛନ୍ତି ଏବଂ ରବି ସହିତ ଯୁକ୍ତ ହୋଇଛନ୍ତି। ଚତୁର୍ଥାଧିପତି ମଙ୍ଗଳ ବର୍ଷ ଆରମ୍ଭରେ ରାଶିର ତୃତୀୟରେ ଅଛନ୍ତି। ମକର ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ପଷ୍ଟବାଦୀ, ନିଜର ଡିସିସନ୍କୁ ସେମାନେ ଷ୍ଟିକ୍ କରିଥାନ୍ତି, ଜିଦ୍ଖର ପ୍ରବୃତ୍ତି ରହିଥାନ୍ତି, ନୀତି ନିଷ୍ଠା ଆଗରେ ପରିବାର ଲୋକଙ୍କୁ ମଧ୍ୟ ତୁଚ୍ଛ ମନେ କରନ୍ତି, ଭାରି ନୀତିବାଦ ନୀତିପ୍ରିୟ ସ୍ପଷ୍ଟବାଦୀ, ଏବଂ ନୀତି ପାଇଁ, ନିୟମ ପାଇଁ, ଅନୁଶାସନ ପାଇଁ ସମସ୍ତଙ୍କୁ ସେ ପଛରେ ପକାଇ ଦେଇପାରନ୍ତି, ଏବଂ ନିଜର ମନର କଥା ହିଁ ମକର ରାଶିର ବ୍ୟକ୍ତିବିଶେଷ ଶୁଣିଥାନ୍ତି, ଏବଂ ଆଦେଶ କରିବାକୁ ଅନେକ ସମୟରେ ଭଲ ପାଇଥାନ୍ତି। ଯଦି ମକର ରାଶିର ବ୍ୟକ୍ତିବିଶେଷଙ୍କୁ କିଏ ମନେଇପାରେ, ଭଲ କଥା କହିପାରେ, ତସାମତ ପ୍ରବୃତ୍ତିର କିଛି ଆଚରଣ କରେ, ତାହେଲେ ଏମାନେ ତା'ର ପ୍ରିୟ ହୋଇଯାଆନ୍ତି। ମକର ରାଶିର ବ୍ୟକ୍ତିବିଶେଷ ହଠାତ୍ କୌଣସି କାର୍ଯ୍ୟ କରନ୍ତି ନାହିଁ, ମନ୍ଦେଇ ମନ୍ଦେଇ ବା ଧୀରେ ଧୀରେ କାର୍ଯ୍ୟ କରିଥାନ୍ତି, ଏବଂ ସେ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିଥାନ୍ତି, ପରିବାର ପ୍ରେମୀ ହୋଇଥାନ୍ତି, ଏବଂ ଆତ୍ମସମ୍ମାନ ଏମାନଙ୍କୁ ନିହାତି ଦରକାର, ଆତ୍ମସମ୍ମାନ ପ୍ରିୟ ହୋଇଥାନ୍ତି, ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଭଲ ପାଇଥାନ୍ତି। ମକର ରାଶିର ବ୍ୟକ୍ତିବିଶେଷ ନିଜର ଜୀବନସାଥୀ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାନ୍ତି, ଜୀବନସାଥୀଙ୍କୁ ଯଥେଷ୍ଟ ଭଲ ପାଇଥାନ୍ତି, କିନ୍ତୁ ନିଜର ଜିଦି ଆଗରେ, ବେଳେବେଳେ ନିଜର ସ୍ୱାଭିମାନ ଆଗରେ ସେ ଅନ୍ୟକୁ ପଛରେ ପକାଇ ଦେଇଥାନ୍ତି ବା ନିଜ କଥା ନିଜେ ଶୁଣିଥାନ୍ତି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ରାଶିଠାରୁ ଏକାଦଶ ଭାବ ବା 11th ହାଉସ୍ରେ ବୃହସ୍ପତି ଏବଂ ବୁଦ୍ଧଙ୍କର ସ୍ଥିତି ରହିଛି, ତେଣୁ ପ୍ରଥମେ ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରିବା। ମକର ରାଶିର ବିଦ୍ୟାର୍ଥୀ ହୋଇଥିଲେ ଶିକ୍ଷା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଦେଖାଦେଇପାରେ, ଶରୀରରେ ଜଏଣ୍ଟ ପ୍ରୋବ୍ଲେମ, ସ୍ନାୟବିକ ଦୁର୍ବଳତା, ଉଚ୍ଚ ରକ୍ତଚାପ, ମଧୁମେହ ବା ଡାଇବେଟିସ୍ ଯଦି ଆପଣଙ୍କୁ ଅଛି ତାହେଲେ ଏ ସମ୍ପର୍କିତ ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ, ଚିନ୍ତିତ କରିପାରେ। ଉଚ୍ଚ ରକ୍ତଚାପ ବେମାରର ବ୍ୟକ୍ତିବିଶେଷ ବିଶେଷ କରି ସତର୍କ ରହିବା ଆବଶ୍ୟକ। ଏ ବର୍ଷ ଆପଣ କିଛି ସ୍ଥାୟୀ ଡିସିସନ୍ ଆପଣ ନେଇପାରନ୍ତି, କିଛି ସ୍ଥିର ଡିସିସନ୍ ନେଇପାରନ୍ତି।
ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। ପିଲାମାନଙ୍କର ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ଆପଣ ଘରେ ସମ୍ପାଦିତ କରିବେ। ନିଜର ମକର ରାଶି ହୋଇଥିଲେ ମଧ୍ୟ ଆପଣ ଅବିବାହିତ ଥିଲେ ବା ବିବାହ ଯୋଗ୍ୟ ବୟସ ହୋଇଯାଇଥିଲେ ପୁଅ ଝିଅ ହୋଇଥିଲେ ବିବାହ ସୁନିଶ୍ଚିତ। ଫେବୃଆରୀ ଠାରୁ ଆପଣଙ୍କର ଜୁନ୍ ମଧ୍ୟରେ ସ୍ଥିରୀକୃତ ହେବ। ଜୁନ୍ ମାସ ଶେଷ ସୁଦ୍ଧା ପୁଅ ବା ଝିଅଙ୍କର ବିବାହ ସ୍ଥିରୀକୃତ ହେବ। ନୂତନ ଗୃହ ଭୂମି ଆପଣ ପ୍ରାପ୍ତି କରିବେ। ବିଦେଶ ଯାତ୍ରା କରିବାର ସୁଯୋଗ ମିଳିବ। ଆପଣଙ୍କର ସହମିତ୍ର ବା ପାର୍ଟନରଙ୍କ ସହିତ ସାମାନ୍ୟ ମତ ପାର୍ଥକ୍ୟ ହୋଇପାରେ। ଆପଣ ଜଗି ରଖି ଚଳିବା ଆବଶ୍ୟକ। ଆପଣଙ୍କର ବ୍ୟବସାୟରେ ଆପଣ ବେନିଫିଟେଡ଼ ହେବେ, ବ୍ୟବସାୟରେ ଆପଣ ଲାଭାନ୍ୱିତ ହେବେ, କିନ୍ତୁ ଆପଣଙ୍କର ଆୟକୁ ଚାହିଁ ବ୍ୟୟ ଆପଣଙ୍କର ଏ ବର୍ଷରେ ଅଧିକ ବଢ଼ିପାରେ। ଆପଣ ଦୂରଦୃଷ୍ଟି ରଖି ବା ସ୍ଥିର ନିର୍ଣ୍ଣୟ ନେଇ ପ୍ରତ୍ୟେକ କାର୍ଯ୍ୟ କଲେ ଶୁଭଫଳ ପ୍ରାପ୍ତି କରିବେ। ମହିଳାମାନେ ରାଜନୀତି କ୍ଷେତ୍ରରେ ଥିଲେ ସେମାନେ ସ୍ଥାୟୀ ସଫଳତା ଲାଭ କରିବେ ବା ପୁରୁଷ ବ୍ୟକ୍ତିବିଶେଷମାନେ ମଧ୍ୟ ମକର ରାଶି ରହିଥିଲେ ରାଜନୀତି କରୁଥିଲେ, ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ସଫଳତା ପ୍ରାପ୍ତି କରିବେ। ଦଳ ଏବଂ ଆପଣଙ୍କର ସହକର୍ମୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଯଦି ଆପଣ ମେଡ଼ିକାଲ ଲାଇନ୍ରେ ବା ଚିକିତ୍ସା ବିଜ୍ଞାନରେ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଥାନ୍ତି ଏଥିରେ ଶୁଭଫଳ ପ୍ରାପ୍ତି କରିପାରିବେ। ବିଦେଶ ଯାତ୍ରା ପାଇଁ ସୁଯୋଗ ମିଳିବ। ଆପଣ ତ ସହଜେ ଭ୍ରମଣ ପ୍ରିୟ, ଦୂରଯାତ୍ରା ଆପଣ ଭ୍ରମଣ ଉଦ୍ଦେଶ୍ୟରେ ଯାଇପାରିବେ। ଆପଣଙ୍କର ବର୍ଷଟି ଅନୁକୂଳ ହେଉ। ଆପଣ ବର୍ଷରେ ସମସ୍ତ ପ୍ରକାରର ସୁଖ ସମ୍ମାନ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର କାମନା। ବର୍ଷଟିରେ ଶୁଭ ରଙ୍ଗ ଆପଣଙ୍କର ହଳଦୀ, ସବୁଜ, ନୀଳ, ଏହି ରଙ୍ଗକୁ ଅଧିକ ଆପଣ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8 ଏବଂ 6କୁ ବ୍ୟବହାର କରନ୍ତୁ, 6 ଏବଂ 8କୁ ବ୍ୟବହାର କରନ୍ତୁ, 6 and 8କୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ବର୍ଷଟି ସୁଖପ୍ରଦ ହେଉ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ସ୍ୱାସ୍ଥ୍ୟତୁକ ପୀଡ଼ା ବା ଶାରୀରିକ ପୀଡ଼ା ବର୍ଷ ଆରମ୍ଭରେ ଦେଖାଦେଇପାରେ। ଆପଣ ଜଗି ରଖି ଚଳନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ବେଳେବେଳେ ଦିନଚର୍ଯ୍ୟାକୁ ଠିକ୍ ଭାବରେ ପାଳନ କରନ୍ତି ନାହିଁ, ଅର୍ଥାତ୍ ଠିକ୍ ସମୟରେ ଖିଆପିଆ କରନ୍ତି ନାହିଁ, ବ୍ୟସ୍ତତା ଭିତରେ ରହିଯାଆନ୍ତି, କିମ୍ବା ବେଳେବେଳେ ଜାଣିଶୁଣି ଅବହେଳା ପ୍ରଦର୍ଶନ କରନ୍ତି। ତେଣୁ ଆପଣ ଦିନଚର୍ଯ୍ୟାକୁ ଠିକ୍ ମେଣ୍ଟେନ୍ କରନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ନେହୀ। ସ୍ନେହର କିଛି କଥା ଶୁଣିଲେ ଅନ୍ୟମାନଙ୍କ ଠାରୁ ସେ ଖୁସି ହୋଇଯାଇଥାନ୍ତି, ଅନ୍ୟକୁ ଭଲ ପାଇଥାନ୍ତି ଏବଂ ପରିବାର ପ୍ରିୟ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଜ ପରିବାରକୁ ବହୁତ ଭଲ ପାଆନ୍ତି, ମାତୃପ୍ରିୟ, ମାତୃପ୍ରେମୀ ଏବଂ ସନ୍ତାନ ପ୍ରେମୀ। ସନ୍ତାନକୁ, ପରିବାରକୁ, ବିଶେଷ କରି ମାଆଙ୍କୁ ଏମାନେ ବେଶୀ ଭଲ ପାଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଧୀରେ ଧୀରେ ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ସଫଳତା ପ୍ରାପ୍ତି କରିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ବେଳେବେଳେ କହିବିନି, ଅନେକ ସମୟରେ ଜୀବନସାଥୀ ବା ଲାଇଫ୍ ପାର୍ଟନରଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେଇଥାଏ, କିନ୍ତୁ ସେମାନେ ନିଜ ଜୀବନସାଥୀକୁ ବହୁତ ଭଲ ପାଇଥାନ୍ତି, ଜୀବନସାଥୀର ମନ ଜାଣି କାର୍ଯ୍ୟ କରିଥାନ୍ତି। କୁମ୍ଭ ରାଶିରେ ଧରନ୍ତୁ ସ୍ତ୍ରୀଟିଏ, ସେ ତା'ର ସ୍ୱାମୀ ପାଇଁ ମନ ଜାଣି ଖାଇବା ପିଇବା ତା ବ୍ୟବସ୍ଥା କରିଥାଏ। ସ୍ୱାମୀଟିଏ ହେଇଥିଲେ ସ୍ତ୍ରୀ କେଉଁଥିରେ ଖୁସି ହେବ, କେଉଁ ବସ୍ତ୍ର ଧାରଣ କଲେ ତାକୁ ଭଲ ଲାଗିବ, କେଉଁ ଶାଢ଼ୀ କେଉଁ ଡ୍ରେସ୍ ପିନ୍ଧିଲେ ଭଲ ଲାଗିବ, ସେ ବହୁତ ଆଗ୍ରହୀ ଥାଏ। କିନ୍ତୁ ବେଳେବେଳେ ତୃତୀୟ ଲୋକଙ୍କର ହସ୍ତକ୍ଷେପ ଯୋଗୁଁ ବା ପରିବାର ଲୋକଙ୍କର କିଛି ହସ୍ତକ୍ଷେପ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଦେଖାଦେଇପାରେ। ଏ ବର୍ଷରେ ମଧ୍ୟ ସେହିଭଳି କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣ ନିଜ ଭିତରେ ଆୱାରନେସ୍ କ୍ରିଏଟ୍ କରନ୍ତୁ। ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ ଜୀବନରେ ଯେଭଳି ତୃତୀୟ ଲୋକଙ୍କର ପ୍ରବେଶ ନ ହେଉ, ହସ୍ତକ୍ଷେପ ନ ହେଉ, ଏ ବିଷୟରେ ଆପଣ ଚିନ୍ତା କରନ୍ତୁ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇମାନଙ୍କ ସହିତ କଳହ ସୃଷ୍ଟି ହୋଇପାରେ, କିମ୍ବା ଜମି ବା ଭୂମି ସମ୍ପର୍କିତ କିଛି ବାଧାବିଘ୍ନ ଦେଖାଦେଇପାରେ। ଏପରିକି ପାଖ ପଡ଼ୋଶୀ ଆପଣଙ୍କ ସହିତ ପ୍ରତିହିଂସା ପରାୟଣ ହୋଇପାରନ୍ତି, ଆପଣଙ୍କ ସହିତ କଳହ କରିପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ଶିକ୍ଷା କ୍ଷେତ୍ରରେ ମଧ୍ୟମ ସ୍ଥିତି ରହିଛି ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ସ୍ଥିତି ଆପଣଙ୍କର ମଧ୍ୟମ ରହିଛି। ଆପଣଙ୍କର କର୍ମଜୀବନ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ବିଶେଷ କରି ଯଦି ଦେଖିବା, ସେପ୍ଟେମ୍ବର ବା ଅକ୍ଟୋବର ଠାରୁ ଡିସେମ୍ବର ମଧ୍ୟରେ ପଦୋନ୍ନତି ହେବ। ଇପ୍ସିତ ସ୍ଥାନକୁ ବା ଇଚ୍ଛା କରୁଥିବା ସ୍ଥାନକୁ ଆପଣଙ୍କର ବଦଳି ମଧ୍ୟ ହେବ। ଯେଉଁମାନେ ଆପଣଙ୍କର ଲୟାର ଅଛନ୍ତି, ଯେଉଁମାନେ ଲ ରିଲେଟେଡ଼୍ ବା ଜୁଡ଼ିସିଆଲ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କର ମଧ୍ୟ ବର୍ଷଟି ଶୁଭପ୍ରଦ ରହିଛି। ଏ ବର୍ଷରେ ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ଦୃଢ଼ ନିଶ୍ଚୟ କରି ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଅନ୍ୟମାନଙ୍କ କଥାରେ କେବେ ହେଲେ ପ୍ରଭାବିତ ହୁଅନ୍ତୁ ନାହିଁ, ଶୁଭଫଳ ନିଶ୍ଚୟ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ
ଆପଣ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଗୁଡ଼ିକରେ ଭଗବାନ ଶଙ୍କର ବା ଶିବଙ୍କୁ ଦର୍ଶନ କରନ୍ତୁ। ଅଶ୍ୱସ୍ତ ବୃକ୍ଷ ଯାହାକି ଶନିଗ୍ରହଙ୍କର ଅତି ପ୍ରିୟ, ଅଶ୍ୱସ୍ତ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ଅପରାଜିତା ଫୁଲ କିମ୍ବା ଅପରାଜିତା ଫୁଲ ନଥିଲେ ଆପଣ ଧଳା ଫୁଲ ବା ଟଗର ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ସୁଖ ସମ୍ପତ୍ତି ଆପଣଙ୍କର ଅଭିବୃଦ୍ଧି ହେବ, ଆର୍ଥିକ ସ୍ଥିତିର ଅଭିବୃଦ୍ଧି ହେବ, ଯାହା ବି ସମସ୍ୟା ରହିଛି ଚାହେ ଶାରୀରିକ ବା ମାନସିକ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ, ଆପଣ ବର୍ଷରେ ସୁଖ ଶାନ୍ତିରେ ଜୀବନକୁ ଅତିବାହିତ କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆପଣଙ୍କ ରାଶିଠାରୁ ଭାଗ୍ୟ ସ୍ଥାନରେ ବୁଧ ଏବଂ ବୃହସ୍ପତିଙ୍କର ସଂଯୋଗ ହୋଇଛି। ଅଧା ଅଧୁରା ରହିଥିବା କାର୍ଯ୍ୟକୁ ଆପଣ ଏ ବର୍ଷରେ ପୂର୍ଣ୍ଣ କରିପାରିବେ, ଯାହାକି ଆପଣଙ୍କ ପାଇଁ ସବୁଠାରୁ ପ୍ଲସ୍ ପଏଣ୍ଟ। ଆପଣ ଅତ୍ୟନ୍ତ ସ୍ନେହୀ, ପରୋପକାରୀ, ଦୟାଳୁ, ଆପଣଙ୍କୁ ମନେ ନେବା ବା ବୁଝେଇ ନେବା ମଧ୍ୟ ବହୁତ ସହଜ, କାରଣ ଆପଣ ଅନ୍ୟମାନଙ୍କ ଉପରେ ବିଶେଷ ବିରକ୍ତ ହୋଇପାରନ୍ତି ନାହିଁ। ଆପଣ ଅତ୍ୟନ୍ତ ସମ୍ବେଦନଶୀଳ, ଯାହାକୁ ଭଲ ପାଇଥାନ୍ତି ଅନ୍ତରର ଗଭୀରତମ ପ୍ରଦେଶରୁ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣ ଆନ୍ତରିକତାର ସହିତ ଭଲ ପାଇଥାନ୍ତି, ଏବଂ ଯାହାକୁ ଆପଣ ଘୃଣା କରନ୍ତି ତା ପାଖ ଆପଣ ମାଡ଼ନ୍ତି ନାହିଁ। ଆପଣ ଦାନ କରିବାକୁ ଭଲ ପାଆନ୍ତି, ଅନ୍ୟମାନଙ୍କୁ ଦେବା ପାଇଁ ଆପଣ ଭଲ ପାଆନ୍ତି। ଆପଣ ଅତ୍ୟନ୍ତ ସରଳ ବିଶ୍ୱାସୀ ଅଟନ୍ତି। ଆପଣ ନୀତିନିଷ୍ଠାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଭଲ ପାଆନ୍ତି, ବନ୍ଧୁବାନ୍ଧବଙ୍କ ଗହଳରେ ରହିବା ପାଇଁ ଭଲ ପାଆନ୍ତି, ଅଧ୍ୟୟନ ଏବଂ ଅଧ୍ୟାପନା ପ୍ରତି ଆପଣଙ୍କର ବିଶେଷ ରୁଚି ରହିଛି। ପଢ଼ାପଢ଼ି ପାଇଁ ଆପଣ ବହୁତ ଭଲ ପାଆନ୍ତି ଏବଂ ଅନ୍ୟକୁ ପଢ଼ିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ଆପଣ ଅତ୍ୟନ୍ତ ସନ୍ତାନ ବତ୍ସଳ, ପିଲାମାନଙ୍କ ବିଷୟରେ ଆପଣ ପ୍ରାୟ ସମୟରେ ଭାବୁଥାନ୍ତି, ଯେଉଁମାନଙ୍କର ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ସାମାନ୍ୟ କଳହ ଅନେକ ସମୟରେ ହୋଇଥାଏ, କିନ୍ତୁ ଜୀବନସାଥୀଙ୍କ ପ୍ରତି ତାଙ୍କର ଆନ୍ତରିକତା ରହିଥାଏ, ଭଲ ପାଇବା ରହିଥାଏ ଏବଂ ମନ ଭିତରେ ଭୟ ରହିଥାଏ। ଯଦି ବାହାରକୁ ପ୍ରକାଶ କରନ୍ତି ନାହିଁ, ମନ ଭିତରେ ଜୀବନସାଥୀଙ୍କ ପ୍ରତି ବେଳେବେଳେ ଭୟଜାତ ହୋଇଥାଏ। ମୀନ ରାଶିର ବ୍ୟକ୍ତିବିଶେଷ ସରଳ ବିଶ୍ୱାସ ହୋଇଥିବାରୁ ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ ତାଙ୍କୁ ପ୍ରତାରିତ କରିଥାନ୍ତି, ଠକିଥାନ୍ତି, ଏବଂ ଦୟାଳୁ ସ୍ୱଭାବ ରହିଥିବାରୁ ଅନେକ ସମୟରେ ଅନେକ କିଛି ଦେଇ ନିଜେ ଅନେକ ସମୟରେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଶୁଭପ୍ରଦ ରହିଛି। ଉଚ୍ଚ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ବିଦ୍ୟାକାରକ ଗ୍ରହ ବୁଧ, ପ୍ରଜ୍ଞାକାରକ ଗ୍ରହ ବୃହସ୍ପତି, ଶିକ୍ଷାକାରକ ଗ୍ରହ ବୃହସ୍ପତି ଭାଗ୍ୟସ୍ଥାନରେ ଥିବାରୁ ବର୍ଷଟି ଅନୁକୂଳ ରହିଛି। ଏବଂ ମୀନ ରାଶି ପାଇଁ ସବୁଠାରୁ ଭଲ କଥା ହେଉଛି, ଆପଣଙ୍କର ବହୁଦିନରୁ ପ୍ରତୀକ୍ଷା ଥିବା ବା ଇଚ୍ଛା ଥିବା ଜିନିଷ ଆପଣ ଏ ବର୍ଷ ପାଇପାରିବେ, କୌଣସି ଦ୍ରବ୍ୟ ଆପଣଙ୍କର ହସ୍ତଗତ ହେବ, ଯେପରିକି ଗୃହ ଭୂମି ଆପଣ ଏ ବର୍ଷ ଲାଭ କରିବେ। ବିଶେଷ କରି ବର୍ଷ ଆରମ୍ଭରୁ ଜାନୁଆରୀ ମାସରୁ ଆପଣ ମେ ବା ଜୁନ୍ ମଧ୍ୟରେ ନିଶ୍ଚୟ ଆପଣ ଭୂମି କ୍ରୟ କରିବେ, କିମ୍ବା ଗୃହ କାର୍ଯ୍ୟ ଯଦି ଅଧା ଅଧୁରା ପଡ଼ିଛି ତାକୁ ଆପଣ ପୁଣି ଥରେ ଆରମ୍ଭ କରିବେ, ନିର୍ମାଣ କରିବେ। ଆପଣଙ୍କ ଗୃହ ଏବଂ ଭୂମି ସମ୍ପର୍କିତ କିଛି ନା କିଛି ଆପଣଙ୍କର ଲାଭ ହୋଇପାରିବ, ଏବଂ ଉଚ୍ଚ ବିଦ୍ୟାରେ ସଫଳତା ପାଇବେ। କର୍ମକ୍ଷେତ୍ର ମଧ୍ୟ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଦୀର୍ଘଦିନରୁ ଯଦି ଆପଣଙ୍କର ପଦୋନ୍ନତି ହୋଇପାରୁନି, ପଦୋନ୍ନତି ଅଟକି ରହିଛି, ଏ ବର୍ଷ ନିଶ୍ଚୟ ଆପଣ ପଦୋନ୍ନତି ପାଇପାରିବେ। ଆପଣଙ୍କର ଦୂରଯାତ୍ରା ବା ବିଦେଶ ଯାତ୍ରାର ଯୋଗ ରହିଥିବାରୁ ମେ ଠାରୁ ଆପଣ ସେପ୍ଟେମ୍ବର ବା ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଦୂରଯାତ୍ରା କରିବେ। ଯେଉଁମାନେ ITସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଙ୍ଗ, ଇନ୍ସୁରାନ୍ସ, ବୀମା ଭଳି କୌଣସି ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଯଥେଷ୍ଟ ଶୁଭପ୍ରଦ ରହିଛି। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ଯେଉଁମାନେ ମୀନ ରାଶିର ବ୍ୟକ୍ତିବିଶେଷ ଏବଂ ରାଜନୈତିକ ଫିଲ୍ଡରେ ଅଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଯଥେଷ୍ଟ ଭଲ ରହିବ। ମହିଳାମାନଙ୍କ ପାଇଁ, ଗୃହିଣୀଙ୍କ ପାଇଁ ବର୍ଷଟି ବହୁତ ଭଲରେ ବିତିବ, କାରଣ ମହିଳାମାନେ ଚାହିଁଥାନ୍ତି ସବୁଠାରୁ ଅଧିକ ତାଙ୍କୁ ଗୋଟେ ଭଲ ଘର ମିଳୁ, ଜମି ମିଳୁ, ପିଲାମାନେ ଅଗ୍ରଗତି କରନ୍ତୁ, ସନ୍ତାନଙ୍କର କୁଶଳ ମଙ୍ଗଳ ହେଉ, ମାଙ୍ଗଳିକ କାର୍ଯ୍ୟ ଘରେ ହେଉ, ଆର୍ଥିକ ସ୍ଥିତି ମୋଟାମୋଟି ଭଲ ରହୁ, ବହୁତ ଭଲ ନହେଲେ ମଧ୍ୟ ଆର୍ଥିକ ସ୍ୱଚ୍ଛଳତା ରହୁ, ଯାହାକି ମୀନ ରାଶିର ବ୍ୟକ୍ତିବିଶେଷ ବିଶେଷ କରି ମହିଳାମାନେ ଏ ବର୍ଷ ପାଇପାରିବେ। ଆଶା କରୁଛି ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ। ଆପଣ ସମସ୍ତ ବାଧାବିଘ୍ନରୁ ନିଜକୁ ଦୂରେଇ ରଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣ ଶୁଭଫଳ ପ୍ରାପ୍ତି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଖଇରିଆ, ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର 3, ସବୁଠାରୁ ସୌଭାଗ୍ୟଶାଳୀ ଅଙ୍କ ହେଉଛି 3। 3 ତାରିଖ ଦିନ ଆପଣ କୌଣସି କାର୍ଯ୍ୟ କରନ୍ତୁ, ବିଶେଷ କରି ଗୁରୁବାର ଦିନ ଆପଣ କିଛି କାର୍ଯ୍ୟ କରନ୍ତୁ, ନିଶ୍ଚୟ ସଫଳତା ପାଇପାରିବେ। ଏହା ସହିତ
5 ଏବଂ 9 ସଂଖ୍ୟାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶଙ୍କର ବା ଆଶୁତୋଷ ଭୋଳାନାଥ। ଭୋଳାନାଥକୁ ଆପଣ ପ୍ରତି ଗୁରୁବାର ଦର୍ଶନ କରନ୍ତୁ, ଯେହେତୁ ଆପଣଙ୍କ ରାଶିର ଅଧିପତି ବୃହସ୍ପତି, ତେଣୁ ଗୁରୁବାର ଦିନ ଭୋଳାନାଥକୁ ବା ଶିବଶଙ୍କରଙ୍କୁ ଆପଣ ଦର୍ଶନ କରନ୍ତୁ। ଇଷ୍ଟଦେବୀ ହେଉଛନ୍ତି ମା' ଉଗ୍ରତାରା, ମା' ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ, ଉଗ୍ରତାରାଙ୍କ ନାମରେ ବ୍ରତ କରନ୍ତୁ। ଯଦି କୌଣସି ଋଣ ଭାର ରହିଛି, କିଛି ଚିନ୍ତା ରହିଛି, କିଛି ସମସ୍ୟା ରହିଛି, ଏ ବର୍ଷ ତ ଦୂରୀଭୂତ ହେବ, ତା ସହିତ ମା' ଉଗ୍ରତାରାଙ୍କର ଯଦି ଆପଣ ବ୍ରତ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ତିଥିରେ କରିବେ, ତାହେଲେ ମଧ୍ୟ ଆପଣଙ୍କର ଧନଧାନ୍ୟର ଅଭିବୃଦ୍ଧି ହେବ, ଋଣ ହେତୁକ ବାଧାବିଘ୍ନ ଦୂରୀଭୂତ ହେବ, ଦାମ୍ପତ୍ୟ ଜୀବନରେ କିଛି ବି ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତିଟି ରାଶିର ବ୍ୟକ୍ତିବିଶେଷ ଏ ବର୍ଷଟିକୁ ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରନ୍ତୁ। 2019 ମସିହା ଇଂରାଜୀ ନବବର୍ଷ ଆପଣମାନଙ୍କ ପାଇଁ, ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ପ୍ରତିଟି ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ, ପୁରୁଷ ମହିଳାଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ବାଟକୁ, ଚଲା ବାଟକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।